ଜୟ ଶ୍ରୀରାମ। ଉତ୍ତରପ୍ରଦେଶର ସମ୍ଭଲରେ 46 ବର୍ଷ ଧରି ବନ୍ଦ ଥିବା ମନ୍ଦିର ଉଦ୍ଧାରର ଏ ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏ ବିଷୟ ସମାଜରେ ବିଶେଷ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ପଛର କାରଣ ଜାଣିବାକୁ ହେଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ବିଧାନସଭାରେ ଏ ବିଷୟରେ ଦିଆଯାଇଥିବା ଭାଷଣକୁ ପ୍ରତ୍ୟେକଟି ହିନ୍ଦୁ ଶୁଣିବା ଆବଶ୍ୟକ। କାହିଁକି, ତାଙ୍କ କହିବା ଅନୁଯାୟୀ ଏ କ୍ଷେତ୍ର ପୂର୍ବରୁ ହିନ୍ଦୁ ବାହୁଲ୍ୟ କ୍ଷେତ୍ର ଥିଲା। ଏଠି ବହୁ ସଂଖ୍ୟାରେ ହିନ୍ଦୁମାନେ ରହୁଥିଲେ। କିନ୍ତୁ ପରେ ପରେ ହିନ୍ଦୁମାନଙ୍କ ଉପରେ ଅନେକ ଆକ୍ରମଣ ହେଲା। ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ବର୍ତ୍ତମାନ ଭିତରେ ସେଠି 203 ଜଣରୁ ଉର୍ଦ୍ଧ୍ୱ ହିନ୍ଦୁମାନଙ୍କର ନରସଂହାର ହେଇଛି, ମାରି ଦିଆଯାଇଛି ସେମାନଙ୍କୁ, ଯାହାଫଳରେ ହିନ୍ଦୁମାନେ ସେଠୁ ପଳାୟନ କରିଛନ୍ତି, ସେ ଜାଗା ଛାଡ଼ି ଦେଇଛନ୍ତି। ସେ ଜାଗାର ବର୍ତ୍ତମାନ ମୁସଲମାନ ମାନେ ବହୁ ସଂଖ୍ୟାରେ ରହୁଛନ୍ତି, ଯୋଉଥିପାଇଁ ଏ ହିନ୍ଦୁ ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା। ତେବେ ଏ ଘଟଣା କେବଳ ଉତ୍ତରପ୍ରଦେଶ କି ସମ୍ଭଲ ନୁହେଁ। ପୂର୍ବରୁ କାଶ୍ମୀରରେ ହିନ୍ଦୁମାନଙ୍କର ନରସଂହାର ହେବାର ଘଟଣା ଆମେ ସମସ୍ତେ ଜାଣିଛେ ଏବଂ ଶୁଣିଛେ ମଧ୍ୟ। ସେଇଭଳି ଭାବରେ ଏବେ ବାରାଣାସୀରେ ଗୋଟେ ଅନେକ ପୁରୁଣା ମନ୍ଦିର, ଯାହା 70 ବର୍ଷ ଧରି ବନ୍ଦ ପଡ଼ିଛି। କାହିଁକି, ପୂର୍ବରୁ ସେଠି ହିନ୍ଦୁମାନେ ବହୁ ସଂଖ୍ୟାରେ ରହୁଥିଲେ ଆଉ ଏବେ ସେଠି ମୁସଲମାନ ମାନେ ବହୁ ସଂଖ୍ୟାରେ ରହୁଛନ୍ତି। ସେଇଭଳି ଏବେ ଅନେକ ଜାଗାରେ, ପୂର୍ବରୁ ଆପଣ ଦୀପାବଳି ସମୟରେ ହରିୟାଣାର ବଲ୍ଲଭଗଡ଼ ଘଟଣା ଶୁଣିଥିବେ, ଯୋଉଠି ଗୋଟିଏ ପରିବାର ଦୀପାବଳି ପାଳନ କଲା, ସେଥିପାଇଁ ତା ଉପରେ ଏତେ ଆକ୍ରମଣ କରାଗଲା ଯେ ସେ ପରିବାର ନିଜ ଘର ବିକିବାକୁ ବାଧ୍ୟ ହେଲା। ଏଇଭଳି ଭାବରେ ଭାଇଚାରା ଭାଇଚାରା କହି ଆମରି ମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି, ଆମରି ମାନଙ୍କଠୁ ଶକ୍ତି ଅର୍ଜନ କରି, ସେ ଶକ୍ତିକୁ ଆମରି ମାନଙ୍କ ଉପରେ ପ୍ରୟୋଗ କରି ଆମ ଧର୍ମକୁ, ଆମ ବିଚାରକୁ, ଆମମାନଙ୍କୁ ବିନାଶ କରିବାର ଏ ପ୍ରକ୍ରିୟା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଚାଲିଛି, ଯୋଉଥିପାଇଁ ଭାରତରେ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ହିନ୍ଦୁ ବହୁ ସଂଖ୍ୟକରୁ ଅଳ୍ପ ସଂଖ୍ୟକ ପାଲଟିଛି ଏବଂ ଅଳ୍ପ ସଂଖ୍ୟକ ତଥାକଥିତ ଶାନ୍ତିପ୍ରିୟମାନେ ସେ ଜାଗାରେ ବହୁ ସଂଖ୍ୟକ ପାଲଟି ସାରିଲେଣି। ତେଣୁକରି ଏ ଭାରତବର୍ଷର ସମସ୍ତ ହିନ୍ଦୁମାନଙ୍କୁ ମୋର ଅନୁରୋଧ ଯେ ଏ ତଥାକଥିତ ଶାନ୍ତିପ୍ରିୟ ବିଧର୍ମୀମାନଙ୍କ ଠାରୁ ନିଜର, ନିଜ କ୍ଷେତ୍ରର, ନିଜ ମାତୃଭୂମିର ଏବଂ ନିଜ ପରିବାର ଆଉ ନିଜ ଧର୍ମର ରକ୍ଷା କରନ୍ତୁ। ଏମାନଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏମାନଙ୍କୁ ଘର ଭଡ଼ା ଦେବା ପୂର୍ବରୁ ଅବା ଜାଗା ବିକିବା ପୂର୍ବରୁ ଥରେ ନିଜ ଧର୍ମ ବିଷୟରେ ଚିନ୍ତା କରିନିଅନ୍ତୁ। ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।